नमस्कार मो चैनल द प्राइड ऑफ ओडिसा आपण समस्त वेलकम करुच्ची मु सोफी आज न्यूयॉर्क रो डे टू जमती कि मु आपण कहितली मु डिटेल्स आपण को देखेबी कौन होची कौन नै कोडे जाउची कौन नै तो डे 1 तो आपण को देखे सारिची आज डे 2 नाउ डे 3 बहुत ही लंबा अछि सो मु भाबली कि आकु पार्ट पार्ट करके देखले ही भलो होबो काईना बेसी लंबा लाइक 30 मिनिट्स आडे हेगला को माने आपण माने भी बोर हे जिवे तो शॉर्ट शॉर्ट वीडियो करके पठेबी तो मो इतले बेसिकली दुईटा पार्टी रखुची तो बेसिकली दुईटा पार्टी करची डे 2 को तो आपण माने भी एन्जॉय कर परबे और मते भी टिके इजी हे जिवो तो आई होप आपण को ये वीडियो टी पसंद आस्तिवो मते कमेंट सेक्शन निश्चिंत जणांतु आपण को केमती कोन लागुची मोर वीडियो जको सो दैट मु मोर माने जान पर भी कोड कोन होची तो मु ताको रेक्टिफाई करबी तबे ता पूर्वरु आपण माने जदी मो चैनल ले नोआ किमा एपन मु सब्सक्राइब करना दे दया कर सब्सक्राइब कर दियंतु आ सब्सक्राइब साइड रे जो बेल आइकन अछि ताको मध्ये प्रेस कर दियंतु ताकि आपण नोआ नोआ वीडियोस पाई नोटिफिकेशन पाई जिवे तबे चालंतु आज कर डे 2 स्टार्ट करबा आ लाइक शेयर सब्सक्राइब करे भूलिबेनी हला तो आज कर डे स्टार्ट करिया आमे भी आसचु सकाळ सकाळ ब्रेकफास्ट करके बाहर जब स्टैच्यू ऑफ लिबर्टी को बहुत ही सुंदर सकाळ होईची आउ माने एटमॉस्फेयर बहुत ठंडा ठंडा अछि तो माने सिटी को जाई करी एन्जॉय करनो सकाळ रो व्यू टा सेतले के आमे ब्रेकफास्ट करियो कसी गलो नो चिल्ड कॉफी एड देख पड़ते हैं हमें ब्रेकफास्ट करिए बच्चों हम ब्रेकफास्ट फ्री ही अच्छी जनरली बड़ा बड़ा होटल में ब्रेकफास्ट फ्री था है ग्रैंड बुफे था है तो आज भी हम एक्सपेक्ट करते से आए हैं कि बस हमने देखा कि ऐसा मैडम को खुआ हो चुकी मैडम बहुत नखरा वाफल का जी सॉरी पैनकेक वाफल नहीं वाफल ऑर्डर कर जी कॉफी देखु पैनकेक पोटैटो फ्राइज सम मफिन्स एग बॉइल्ड एग एन सब कुछ अच्छी आहरी बहुत अच्छी बफे अच्छी एक्चुअली जी जहाँ आनची आनची बेस खाइब कि नहीं जाना ना मामलू मामलू ऐसा मामलू ऐसा मामलू टे हाई करदेब टे भुवेन्स को सांग मान को हाई मामलूटा मैं रागिचे हाई कर दबा मामुलीटा खाली बुल्ली जीव शोब नहीं खाइब नहीं किसी करब नहीं खाली बुल्ली जीव ए चीनी कौन आंडिया खाब मैं केन्दूर रु आस आंडिया पीबी आम जगत सिंहपुर बोले कफी पीब मजा कर हसुबिना मत हस लगे मोर ओटमिल मफिन फेवरेट आम ईसार पोटेटो पोटेटो फ्राए सी तार जी सब से ही खाई मफिन ट्राए कर बट तक ये भल लगे ना मो हजबैंड से जाने कौन अर्डर करने को पड़ी कौन अर्डर कर जानी वाफल आधे देख पारे बफे वाला ब्रेकफास्ट आसन देखिए गोटे इंटरेस्टिंग कथा
ଯେଉଁଥିପାଇଁ କି ଏଠି ସମସ୍ତେ ଆସିକରି କନଫ୍ୟୁଜ୍ ହେଉଛନ୍ତି, ପୁଅ ହଉ ଝିଅ ହଉ ସେଇଟା କ'ଣ, ଦେଖନ୍ତୁ ଆପଣ କେବେ ଦେଖିଥିବେ କି ନାହିଁ ଏମିତି, ଆମେ ତ ଦେଖିନଥିଲୁ। ଏଇଠି ଦେଖନ୍ତୁ ଗୋଟେ କୋଏଡ଼ ବାଲା ରେଷ୍ଟରୁମ୍, ବୋଧେ ଏଇଟା ନ୍ୟୁୟର୍କ ବୋଲି ସେଥିଲାଗି ଅଛି, ଆମେ ତ କେବେ ଦେଖିନଥିଲୁ। ରିକ୍ସାଟା ଘୋଡ଼ା ହିଁ ଟାଣୁଛି ନାଇଁ। ଆମେ ଏଠି ୱେଟ୍ କରୁଛୁ, କ୍ୟାବ୍ ଆସିଲେ ଯିବୁ ଭାରି ଷ୍ଟାଚ୍ୟୁ ଅଫ୍ ଲିବର୍ଟି, ହୋଟେଲ ଲବିରେ ହିଁ ଅଛୁ। ଆକ୍ଚୁଆଲି ଆମେ ବାହାରି ଗଲୁଣୁ ଷ୍ଟାଚ୍ୟୁ ଅଫ୍ ଲିବର୍ଟି, କ୍ୟାବ୍ ଆସିଗଲା ତ ଏଠି ଟିକେ ଡ୍ରାଇଭର ଭାଇନା ଆମର କନଫ୍ୟୁଜ୍ ହେଇଥିଲେ। ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଏକ୍ସେସ ପାଇଁ ଆକ୍ଚୁଆଲି 2-3 ଅଛି, ସେପଟରୁ ଅଛି ନ୍ୟୁୟର୍କ ମାନେ ବାହାରୁ ବି ଅଛି ଆଉ ଏପଟରୁ ବି ଅଛି, ତ ସେ କନଫ୍ୟୁଜ୍ ହେଇଗଲେ କେଉଁ ସାଇଡ଼ରୁ ନେବେ, ତ ଫାଇନାଲି ସେ ଜାଣିଲେ ତ ଆମେ ବାହାରିଲୁଣୁ। ଏଠି ମୋ ହଜବେଣ୍ଡ ତାଙ୍କୁ କହୁଛନ୍ତି, ମୁଁ ମୋ ହଜବେଣ୍ଡକୁ ଆକ୍ଚୁଆଲି ଏଠି ଆଣୁନି କାହିଁକିନା ସେ ଟିକେ ବହୁତ ଶାଏ କାଇଣ୍ଡ ଅଫ୍ ପର୍ସନ୍, ସୋ ସେ ଏତେ କ୍ୟାମେରା ଫେସିଂ ଏସବୁ ଏତେ ପସନ୍ଦ କରନ୍ତିନି, ତ ମୁଁ ତାଙ୍କୁ ଆଣୁନି। ଦେଖନ୍ତୁ ଉପରେ କେମିତି କାର୍ ପାର୍କ ଅଛି। ନ୍ୟୁୟର୍କରେ ଏଇଟା ମୋତେ ବହୁତ ହି ବଢ଼ିଆ ଲାଗିଲା, ଯେଉଁଠି ଗଲେ ଠେଲା ଗାଡ଼ି ଆମ ଇଣ୍ଡିଆ ଭଳିଆ ଷ୍ଟ୍ରିଟ୍ ଫୁଡ଼ ଚାରିଆଡ଼େ। ଆପଣମାନେ ଦେଖିପାରୁଥିବେ ଆମେ ଏବେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଫେରି ଆସିଛୁ, ଆକ୍ଚୁଆଲି ସକାଳୁ ଏଇଟା ବେଷ୍ଟ ଭ୍ୟୁ ଥାଏ ଆଉ ଆପଣ ଏନ୍ଜୟ କରିପାରିବେ, ଏତେ ଖରା ହେଉନଥିବ ତ ମସ୍ତ ଲାଗେ, ସେଥିଲାଗି ଆମେ ସକାଳୁ ସକାଳୁ ଆସିଛୁ ଏଇଟା। ଆଉ ଏଇଠି ଦେଖନ୍ତୁ ମୋ ପଛରେ ବି କେମିତି କ'ଣ ଅଛି, କଖାରୁ ଗଛ, ଶିମ୍ବ ଗଛ ସବୁ ଏଇଠି ହେଇଛି, ଅପରାଜିତା ଫୁଲ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଅଛି, ଏତେ ସୁନ୍ଦର ହାୱା ହେଉଛି, ବହୁତ ହି ସୁନ୍ଦର ଫିଲିଙ୍ଗ, ବହୁତ ସୁନ୍ଦର ଲାଗୁଛି ସତରେ, ମସ୍ତ ଲାଗୁଛି ଏକଦମ। ଏଇଠି ଦେଖନ୍ତୁ ଏଇଠି ବସିପାରିବେ, ଏନ୍ଜୟ କରିପାରିବେ, ଛାଇ ଅଛି ଗଛର, ପିକନିକ୍ ଏରିଆ ଟାଇପ୍ର ଅଛି, କିଛି ବି ଆଣିକି ଆପଣ ଖାଇପାରିବେ କିଛି କରିପାରିବେ। ଏଠି ସେମାନେ କ୍ୟାନ୍ ସବୁ ଗୋଟେ କିନା ନେଉଛନ୍ତି, ଏତେ ଖରା ନାହିଁ ତ ଭଲ ଲାଗୁଛି। ତାପରେ ପରେ ଆଜି ଆକ୍ଚୁଆଲି ଆମର ଡେ 2 ତାପରେ ପରେ ଆମେ ଯିବୁ ଭାରି ଆପଣଙ୍କର ୱାର୍ଲଡ ଟ୍ରେଡ୍ ସେଣ୍ଟର ଇଏ ସବୁ, ତାପରେ ସେଇଟା ଏତେ ଖରା ମାନେ ଦିନ ବଢି ବଢି ଚାଲିଲେ ଖରା ହେଲେ ବି ଏତେ କିଛି ପ୍ରୋବ୍ଲେମ୍ ନାହିଁ, ବାକି ଏଇ ଜାଗାଟା ଖରା ହେଲେ ଏତେ ଭଲ ଲାଗିବନି, ଆପଣ ଏନ୍ଜୟ କରିପାରିବେନି। ଏଇଟା ଷ୍ଟାଚ୍ୟୁ ଅଫ୍ ଲିବର୍ଟି ପାଖରେ ଆମେ ପହଞ୍ଚିଗଲେଣି ଆଉ ମୋ ପଛରେ ଆପଣ ଦେଖିପାରୁଥିବେ ପୁରା ନ୍ୟୁୟର୍କ ସହରର ଭ୍ୟୁ, ସମୁଦ୍ର କୂଳରୁ ଏଇଟା ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଜେନେରାଲି ପ୍ରାୟ ସମସ୍ତେ ଏଠିକି ସକାଳେ ହିଁ ଆସନ୍ତି କାହିଁକିନା ବହୁତ ବଢ଼ିଆ ଏନ୍ଭାୟରମେଣ୍ଟ ଥାଏ, ଥଣ୍ଡା ଥଣ୍ଡା ଲାଗେ ଆଉ ଦିନ ବଢ଼ିଗଲେ ଖରା ହେଲେ ଏତେ ଏନ୍ଜୟ କରିହେବନି, ତ ଆମେ ବି ସେଇ ସକାଳୁ ହିଁ ଆସିଛୁ। ଆଣ୍ଡ ଦ କୁଲେଷ୍ଟ ୱେ ଟୁ ସ୍ପେଣ୍ଡ ୟୋର୍ ମର୍ଣ୍ଣିଂ ଇଜ୍ ଟୁ କମ୍ ଓଭର୍ ହିୟର୍ ଏନ୍ଜୟ ଦ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଫେରି, ଇଟ୍ସ ଭେରି ଗୁଡ୍। ଅଙ୍କଲ ମୋ ଝିଅ ସହ କଥା ହେଉଛନ୍ତି, ଯିଏ ଆସୁଛନ୍ତି ଏଇଟା କିଏରେ, ଆମେ ଇଶା ବେବି ଏଠି ବୋର୍ ହେଉଛି, ମ୍ୟାଡ଼ାମଙ୍କୁ ବୋର୍ ଲାଗୁଛି, କ'ଣ ହେଇଛି, ଯିବା ପରା ନୋ ନୋ ଦହି ପିଉନୁ, ପେଟ ଥଣ୍ଡା ହବ ମାମା ଗଧ। କାଫି ଲେଟ୍ ହେଇଗଲାଣି, ଆମେ ଏଠି ହାଫ୍ ଆନ୍ ଆୱାର୍ ହେଲାଣି ବସିଛୁ। ଆପଣ ଦେଖନ୍ତୁ ମୋ ସନ୍ଗ୍ଲାସ୍ରେ ମୋର ଭ୍ୟୁ, ତା ଭିତରେ ନ୍ୟୁୟର୍କର ଭ୍ୟୁ, ଇନ୍ସେପ୍ସନ୍ ଟାଇପ୍ର ଭିତରେ ଆଣ୍ଡ ଭିତରେ ଆସୁଛି ରାଇଟ୍। ସେ ସିଟି ପାସ୍ ସେ ରିଡିମ୍ କରୁଛନ୍ତି, କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ତ ଟିକେ ଟାଇମ୍ ଲାଗୁଛି, ସେଥିପାଇଁ ଆମେ ମା ଝିଅ ଏଠି ବସିଛୁ ୱେଟ୍ କରିଛୁ। ଆଉ ଭାବୁଥିଲି କି
2012 ଆମେ ଆକ୍ଚୁଆଲି ନାସଭିଲରୁ ନାୟାଗ୍ରା ଯାଇଥିଲୁ, ଆଉ ଜଷ୍ଟ ନ୍ୟୁୟର୍କ କ୍ରସ୍ କରି ଯାଇଥିଲୁ, ଆଉ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ବହୁତ ଦୂରରୁ ଦେଖିଥିଲି, ତ ସେଟା ମୋର ଅଧୁରା ରହିଯାଇଥିଲା, ତ ଆଜି ଫାଇନାଲି ଦେଖିବାକୁ ଯାଉଛି। ଇଏ ଫାଇନାଲି ଆମେ କ୍ରୁଜ୍ରେ, ଆଉ କ୍ରୁଜ୍ର ପୁରା ଟପ୍ ଭ୍ୟୁ, ମାନେ ଟପ୍ ଡେକ୍ ରୁ ମୁଁ ଏଇସବୁ ଭ୍ୟୁ ନେଇଛି। ଦେଖନ୍ତୁ, ଏଇଟା ହେଉଛି ଆମେ ଲିବର୍ଟି ଆଇଲ୍ୟାଣ୍ଡ ଯାଉଛୁ, ଯେଉଁଠିକି ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଅଛି। ଆଉ ଦେଖନ୍ତୁ ଏଠି ଆଇଲ୍ୟାଣ୍ଡ ଚାରିକଡ଼ରେ କେମିତି ନ୍ୟୁୟର୍କ ସହର ଗଢ଼ି ଉଠିଛି, ବହୁତ ସୁନ୍ଦର ଦେଖାହେଉଛି, ରାଇଟ୍? ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନ୍ରେ ଲେଖନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ଆଉ ମାନେ ମାନେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଆପଣମାନେ ତ ଜାଣିଥିବେ ଆମେରିକାର ଆଇକୋନିକ୍ ସିମ୍ବଲ୍, ରାଇଟ୍? US ମାନେ ଫାର୍ଷ୍ଟ ଗୋଟେ ଜିନିଷ ଆମକୁ ମୁଣ୍ଡକୁ ଆସେ, ମାନେ ଏଇ ଯେଉଁ ଷ୍ଟାଚ୍ୟୁଟା ହିଁ ମୁଣ୍ଡକୁ ଆସେ, ଜଣେ ମାନେ ଷ୍ଟାଚ୍ୟୁ ଅଫ୍ ଲିବର୍ଟିଟା ତ ବହୁତ ହି ଆଇକୋନିକ୍ ପ୍ଲେସ୍, ଯାହା ପଛରେ ବହୁତ ମାନେ ଗୋଟେ ହିଷ୍ଟ୍ରି ଅଛି। ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଆକ୍ଚୁଆଲି ଫ୍ରାନ୍ସ ଗୋଟେ ମାନେ ଫ୍ରେଣ୍ଡସିପ୍ ଜେଷ୍ଟର୍ ହିସାବରେ USକୁ ଗୋଟେ ଗିଫ୍ଟ କରିଥିଲା। ତ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଜଣେ ସ୍ତ୍ରୀ ମାନେ ଲେଡ଼ିଙ୍କୁ ନେଇକିରି କରାହେଇଛି ଷ୍ଟାଚ୍ୟୁ, ଯିଏ ସେ ଲେଡ଼ି ଜଣେ ରୋମାନର ଗଡ଼େସ୍ ତାଙ୍କର ଲିବର୍ଟାସ୍ ତାଙ୍କୁ କହନ୍ତି, ତ ସେ ତାଙ୍କରି ଉପରେ ହେଇଛି। ତ ବାର୍ଥୋଲ୍ଡି ବୋଲି ଜଣେ ସିଏ ଏଇସବୁ କନସେପ୍ଟ କରିକିନା ଏହାକୁ ବନେଇଛନ୍ତି। ତ ଏମିତି କିଛି ଯାହା ଜାଣିଛି ଆପଣଙ୍କୁ କହୁଛି, ଏତେ ଡିଟେଲ୍ସ ଜାଣିନି, ମାନେ ଖାଲି ଜାଣିଛି କି ଲିବର୍ଟି ମାନେ ଆଜ୍ ଇଟ୍ ଆଇ ମିନ୍ ଡିସ୍କ୍ରାଇବ୍ସ ରାଇଟ୍ ଫ୍ରିଡ଼ମ୍ ଆଉ ଇଣ୍ଡିପେଣ୍ଡେନ୍ସକୁ ହିଁ ଆଖିରେ ରଖି ଷ୍ଟାଚ୍ୟୁ ଅଫ୍ ଲିବର୍ଟି ବନା ହେଇଛି, ଆଉ ଅପରଚୁନିଟି ଏମିତି ସବୁ କରିକିନା ବନା ହେଇଛି। ତ ଏଇଟା ଗୋଟେ ବହୁତ ହି ଆଇକନିକ୍ ସିମ୍ବଲ୍, ଆଉ ମାନେ USର ସେଥିଲାଗି, ଆଉ July 4th ହେଉଛି USର ଇଣ୍ଡିପେଣ୍ଡେନ୍ସ ଡେ, ଯେଉଁଥିପାଇଁ କି ଷ୍ଟାଚ୍ୟୁ ଅଫ୍ ଲିବର୍ଟିରେ ଆପଣ ଦେଖୁଥିବେ ଯେଉଁ ଟର୍ଚ୍ଚ ଧରିଛନ୍ତି ଗୋଟେ ରାଇଟ୍ ହ୍ୟାଣ୍ଡରେ, ଆଉ ଲେଫ୍ଟ ହ୍ୟାଣ୍ଡରେ ସେ ଗୋଟେ ବହି ଧରିଛନ୍ତି, ବହି ଆକ୍ଚୁଆଲି ବହି ଭଳିଆ ହିଁ କ'ଣଟା ମୁଁ ଜାଣିନି, ସେଥିରେ July 4th ଲେଖା ହେଇଥିବ। ତ ଏମିତି ହିଁ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ସେଠି ଗଲେ ଆପଣଙ୍କୁ ପାଖରୁ କେତେ କ'ଣ ଚେଷ୍ଟା କରିବି ଦେଖାଇବାକୁ। ତ ଏବେ ଏତିକି ହିଁ କହିପାରୁଛି, ଦେଖନ୍ତୁ ଟର୍ଚ୍ଚଟା ଦେଖିପାରୁଥିବେ ଆପଣ, ସେ ଧରିଛନ୍ତି ରାଇଟ୍ ହ୍ୟାଣ୍ଡରେ, ତ ସେ ଏମିତି ଫେସିଂ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଏମିତି ଫେସିଂ, ମାନେ ତାଙ୍କ ମୁହଁଟା ଏମିତି ଅଛି ଯେ ଏ ସାଇଡ଼୍ରେ ନ୍ୟୁୟର୍କ, ସେ ସାଇଡ଼୍ର ସବୁ ଇମିଗ୍ରାଣ୍ଟସ୍ ମାନଙ୍କୁ ସେ ୱେଲକମ୍ କରିପାରୁଥିବେ। ସୋ ହ୍ୱିଚ୍ ଇଜ୍ ଅନାଦର୍ ସିଗ୍ନିଫିକାନ୍ସ ଅଫ୍ ଷ୍ଟାଚ୍ୟୁ ଅଫ୍ ଲିବର୍ଟି, ସେଥିଲାଗି ମାନେ US ତ ଇମିଗ୍ରାଣ୍ଟସ୍ ମାନଙ୍କର ଦେଶ, USର ନିଜର କିଛି କେହି ନାହାନ୍ତି। ତ ଦେଖନ୍ତୁ ଯେଉଁ ଆଡ଼ୁ ମୁଁ ଅକୁଛନ୍ତି ସେପଟେ ସବୁ ଇମିଗ୍ରାଣ୍ଟସ୍ ଆସନ୍ତି, ତ ୱେଲକମ୍ କଲା ଭଳିଆ ଲାଗେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ସବୁବେଳେ। ମାନେ ଏଇଠି ପହଞ୍ଚିଲୁଣୁ ସେ ମାନେ ଆଇଲ୍ୟାଣ୍ଡରେ, ଆଉ ଦେଖନ୍ତୁ ଟିକେ ଥକା ମାରିକି ଆକ୍ଚୁଆଲି ଆମେ ବସିଯାଇଛୁ, ଆଉ ବହୁତ ଚାଲିବାକୁ ପଡ଼ୁଛି ଆକ୍ଚୁଆଲି, ମାନେ ପୁରା ନ୍ୟୁୟର୍କ ତ ବହୁତ ଚାଲିବାକୁ ପଡ଼େ, ବାପରେ ବାପ ବହୁତ ଚାଲିବା ହେଉଛି, ସେଥିଲାଗି ଖୁସି ବି ଲାଗୁଛି। ଏଇଟା ଦେଖନ୍ତୁ ଷ୍ଟାଚ୍ୟୁ ଅଫ୍ ମାନେ ଲିବର୍ଟି ବାଇକ୍ ହେଉଛି ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ଆମ୍ବାସେଡ଼ର, ଏଇଟା ପୁରା ଏଣ୍ଟାୟାର୍ଲି କପରରେ ତିଆରି ହେଇଛି, ବହୁତ ହି ସୁନ୍ଦର ଭ୍ୟୁ, ଆଉ ଏତେ ସୁନ୍ଦର ପବନ ହେଉଛି, ମାନେ ଖରା ହେଉଛି କିନ୍ତୁ ଟିକେ ବି ମାନେ ଏକ୍ଜସନ୍ ଫିଲ୍ ହେଉନି, ବହୁତ ସୁନ୍ଦର ଲାଗୁଛି। ଖାଇବା ପିଇବା ପାଇଁ ବି ଅଛି, ଆପଣ ବୁଲି ବୁଲି ଖାଇପାରିବେ, ଏନ୍ଜୟ କରିପାରିବେ, ପୁଣି ବୁଲି ସାରିଲା ପରେ ପୁଣି ଫେରି ଲାଗିଥିବ, ଆପଣ ପୁଣି ଆଉଥରେ ବ୍ୟାକ୍ କରିବେ ନ୍ୟୁୟର୍କକୁ। ଏପଟେ ମୋ ପଛରେ ମୋ ହଜବେଣ୍ଡ ଆଉ ମୋ ଝିଅ ଆସୁଛନ୍ତି, ସେମାନେ ଫଟୋ ନେଉଛନ୍ତି, ବହୁତ ସାରା ଏଠି ବ୍ଲଗିଂ କରିବା ପାଇଁ ବି ଆସୁଛନ୍ତି। ଦେଖନ୍ତୁ କେତେ ବଡ଼ ଷ୍ଟାଚ୍ୟୁ, ପୁରା ଜାୟାଣ୍ଟ ଷ୍ଟାଚ୍ୟୁ, ବିରାଟ ବଡ଼, ସେଥିଲାଗି ନ୍ୟୁୟର୍କ ମାନେ ପୁରା ହିଁ
ଦେଖାଯାଏ ସ୍ଟାଚ୍ୟୁ ବୋଲି ଗୋଟେ ଆଉ ଇଶା ଇଆଡ଼େ ଅନିଲ ମାମା ପରେ ଆମେ ଯିବୁ ସେ ମ୍ୟୁଜିୟମକୁ ସେଠି ମାନେ ଶୋ ଅଛି ଷ୍ଟାଚ୍ୟୁ ଅଫ୍ ଲିବର୍ଟି ସେ ଥିଏଟରରେ ଦେଖାଉଛି ଆପଣଙ୍କୁ କ'ଣ କ'ଣ ହେଉଛି ପୁରା ତ ଦେଖିପାରିବିନି ମୁଁ ଜଷ୍ଟ ଗୋଟେ ଜିଷ୍ଟ ଆପଣଙ୍କୁ ଦେଖାଉଛି କେମିତି କ'ଣ ବନା ହେଲା thousands of measurements in order to fashion accurate full-scale plaster casts of the statue's individual parts. They built 300 winged forms that follow every contour of the plaster model, then use the forms to hammer sheets of copper into shapes that will fit together like gigantic puzzles. The epic puzzle takes more than 5 years to complete. Our totally stoked public in Odia. ପାଦ କେତେ ବଡ଼ ରାଇଟ୍ ଆଗରୁ ତ କପରରେ ହେଇଥିଲା ତାପରେ ଗ୍ରୀନ କଲର ହେଲା ଏଠି ଦେଖନ୍ତୁ କେତେ କ୍ଲାରିଟି ମାନେ ମାନେ ସ୍କ୍ରିନଟା ଦେଖନ୍ତୁ ପୁରା ଏଗୁଡ଼ା ସେ ମ୍ୟୁଜିୟମ ଭିତରୁ ଭ୍ୟୁ ଯାକ କିଛି ନେଇଛି ଦେଖନ୍ତୁ ସେ ମ୍ୟୁଜିୟମ ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ମ୍ୟୁଜିୟମଟା ଏଟା ଆକ୍ଚୁଆଲି ହାଇ ଫ୍ରେଣ୍ଡସ୍ ଆମେ ଏବେ ଲଞ୍ଚ କରିବୁ ହଜବେଣ୍ଡ ଖାଇବା ଆଣିବା ପାଇଁ ଯାଇଛନ୍ତି ଆସନ୍ତୁ ମୁଁ ଆପଣଙ୍କୁ ଦେଖିବି ପୁଣି କ'ଣ ଖାଉଛୁ କ'ଣ ନାହିଁ ହେଲା ଆଉ ଏଇଠି ଦେଖନ୍ତୁ କେତେ ସାରା ଲୋକ ଖାଉଛନ୍ତି ବଢ଼ିଆ ପବନ ହେଉଛି ମୋର ସେପଟେ ଦେଖନ୍ତୁ ପାସିଫିକ୍ ଓସେନ୍ ଆଉ ଏ ସାଇଡ଼୍ରେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଏ ସାଇଡ଼୍ରେ ପାସିଫିକ୍ ଓସେନ୍ ଏମିତିରେ ଲଙ୍ଗ୍ ୱିକେଣ୍ଡ ହେଲା ମାନେ ଭ୍ୟାକେସନ୍ ଷ୍ଟାର୍ଟ ହେଇଯିବ ଗୋଟେ ଦିନ ଛୁଟି ଏକ୍ସଟ୍ରା ବି ମିଳିଗଲେ ଲୋକ ଚାଲିଲେ ତାଙ୍କର ମାନେ ଭ୍ୟାକେସନ୍ ପ୍ଲାନିଂ ଷ୍ଟାର୍ଟ ମସ୍ତି ଷ୍ଟାର୍ଟ ଆଉ ବହୁତ ଭଲ ବି ଲାଗେ ମାନେ ଟିକେ ୱାର୍କ ଫ୍ରି ଏନ୍ଭାୟରମେଣ୍ଟ ଷ୍ଟ୍ରେସ୍ ଫ୍ରି ଏନ୍ଭାୟରମେଣ୍ଟ ପୁଣି ରିଲାକ୍ସ ହେଇକି ନିଜକୁ ରିଚାର୍ଜ କରିକିନା ପୁଣି ଲୋକ କାମ କରନ୍ତି ଯେଉଁଥିପାଇଁ କି ବେଶୀ ପ୍ରଡକ୍ଟିଭିଟି ଦେଇପାରନ୍ତି ମୁଁ ଆଇ ହୋପ୍ କି ଇଣ୍ଡିଆରେ ଏସବୁ ହେଇପାରନ୍ତା ତାକି ଲୋକ ମାନେ ବେଶୀ ମାନେ ଲାଇଫ୍କୁ ଏନ୍ଜୟ କରିପାରନ୍ତେ ନହେଲେ କାମ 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 ଲାଇଫ୍ କେତେବେଳେ ଏନ୍ଜୟ କରିବାର ଅଛି ସେଥିଲାଗି ଏସବୁ ଦୁଇ ଦିନ ଛୁଟି ଆଉ ଯଦି ୱିକେଣ୍ଡ ଥିବ ମାନେ ଆଉ ଗୋଟେ ଦିନ ଛୁଟି ଥିବ ତାହେଲେ ଲଙ୍ଗ୍ ୱିକେଣ୍ଡ କରିକିନା ଏମିତି ମାନେ ଇଣ୍ଡିଆରେ ବି ବୁଲିଲେ ଲୋକ ସବୁ ବହୁତ ଭଲ ହୁଅନ୍ତା
ଏଇ ଗୋଟେ ଜିନିଷ ମୋତେ ୟୁଏସ୍ର ବହୁତ ଭଲ ଲାଗେ କି ମାନେ ଲାଗେ କି ଲାଇଫ୍ଟାକୁ ସେମାନେ ବଞ୍ଚନ୍ତି, ମାନେ ଯେଉଁ ବଞ୍ଚିବା ପାଇଁ ବଞ୍ଚନ୍ତିନି, ମାନେ ଏନ୍ଜୟ କରିକିରି ବଞ୍ଚନ୍ତି, ସେଇଟା ଗୋଟେ ବହୁତ ମାନେ ପ୍ଲସ୍ ପଏଣ୍ଟ ଏଇଠି, ଯେଉଁଟାକି ଷ୍ଟ୍ରେସ୍ ଟିକେ କମେ ଲାଇଫ୍। ଦେଖନ୍ତୁ ଆମର ଖାଇବା ଆସିଗଲା। ଏଠି ଆକ୍ଚୁଆଲି ଗୋଟେ ମିଲ୍ ଦେବେ ମାନେ ତା ସହିତ ଅନ୍ନେସେସରି ଅନୱାଣ୍ଟେଡ୍ ଜଙ୍କ୍ ଫୁଡ଼୍ ବି ତା ସହିତ ଦିଅନ୍ତି, କାହିଁ ଦିଅନ୍ତି କେଜାଣି, ମୋର ତ କିଛି ନାହିଁ, ମୁଁ ଖାଏନି, ମୋ ହଜବେଣ୍ଡ ଖାଆନ୍ତି, ସେଇଟା ମୋତେ ବହୁତ ଷ୍ଟ୍ରେସ୍ ହୁଏ। ଚାଲି ସେଇଟା ଟାୟାର୍ଡ ଲାଗିଲାଣି, ବହୁତ ଚାଲିଆ ହେଇଛି ଆଜି। ତାପରେ ଆମେ ୱାର୍ଲଡ ଟ୍ରେଡ୍ ସେଣ୍ଟର ବି ଯିବୁ, ସେଠି ଯାଇକିରି ପହଞ୍ଚିକିରି ଦେଖାଉଛୁ ୱାର୍ଲଡ ଟ୍ରେଡ୍ ସେଣ୍ଟର ଭଙ୍ଗା ହେଇଯାଇଥିଲା, ପୁଣି କେମିତି ନୂଆ ବନେଇଲେ, ପୁଣି କେମିତି କ'ଣ କଲେ ହେଲା। ହାଏ ଫ୍ରେଣ୍ଡସ୍, ଆମର ଲଞ୍ଚ ସରିଗଲାଣି, ଆଉ ଏବେ ଆମେ ଟିକେ ଅପେକ୍ଷା କରୁଛୁ ଆଇସ୍କ୍ରିମ୍ ଖାଇକି, ତାପରେ ବାହାରୁଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ନ୍ୟାସନାଲ୍ ମ୍ୟୁଜିୟମ୍ ଅଫ୍ ଇମିଗ୍ରେସନ୍ ଆସିଛୁ। ଆପଣ କେବେ ଭାବିଥିଲେ ଗୋଟେ ଦେଶରେ ନ୍ୟାସନାଲ୍ ମ୍ୟୁଜିୟମ୍ ଥିବ, ସେ ବି ଗୋଟେ ଇମିଗ୍ରେସନ୍ ପାଇଁ? ହଁ, ଏଇଠି ଅଛି। ଆଉ କିନ୍ତୁ ୟୁଏସ୍ରେ ସବୁକିଛି ଅଛି, ୟୁଏସ୍ ତ ଲ୍ୟାଣ୍ଡ ଅଫ୍ ଅପରଚୁନିଟି ଫର୍ ଏଭ୍ରି ୱାନ୍। ଆଉ ଇମିଗ୍ରାଣ୍ଟସ୍ମାନଙ୍କ ପାଇଁ ଆକ୍ଚୁଆଲି ୟୁଏସ୍ର ନିଜର କେହି ନାହାନ୍ତି, ସବୁ ଇମିଗ୍ରାଣ୍ଟସ୍ ଆସିକି ହିଁ ୟୁଏସ୍କୁ ବନେଇଛନ୍ତି। ଫ୍ରେଞ୍ଚ ହଉ, ରଷିଆ ହଉ, ଜର୍ମାନୀ ହଉ, ଇଣ୍ଡିଆନ୍, ଚାଇନିଜ୍, ସମସ୍ତେ ବାହାରୁ ଆସିଛନ୍ତି ଆଉ ଦେଶ ମାନେ ଦେଶକୁ ବନେଇଛନ୍ତି, ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ଅଛି। ଫ୍ରେଞ୍ଚ ତ ମାନେ ୟୁଏସ୍ ସ୍ୱାଧୀନତା ହେବାରେ ସାହାଯ୍ୟ କରିଥିଲା, ତ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ଅଛି, ୟୁଏସ୍ ହେଇଛି ମାନେ ୟୁଏସ୍ ବନିଛି, ସେଥିଲାଗି ୟୁଏସ୍କୁ ଲ୍ୟାଣ୍ଡ ଅଫ୍ ଅପରଚୁନିଟି ଫର୍ ଏଭ୍ରି ୱାନ୍ କହନ୍ତି। ସମସ୍ତେ ଆସିକିନା ଏଠି ତାଙ୍କର କ୍ୟାରିୟର୍ ବନାନ୍ତି, ଆଉ ସମସ୍ତେ ବି କିଛି ନା କିଛି ଦେଶ ପାଇଁ କଣ୍ଟ୍ରିବ୍ୟୁଟ୍ କରନ୍ତି, ସେଇଟା ହେଉଛି ୟୁଏସ୍ର ମାନେ ମହାତ୍ମ୍ୟତା। ଆପଣଙ୍କୁ ଦେଖେଇବି ଗୋଟେ ଗ୍ଲୋବ୍ ଅଛି ଯେଉଁଟାକି ଡିଜିଟାଲ୍, ଆପଣ କେବେ ଦେଖିଦେବେ ଗୋଟେ ଗ୍ଲୋବ୍ ଯେଉଁଟାକି ଡିଜିଟାଲ୍, ଆଉ ମୋ ହଜବେଣ୍ଡ ସେଭଳି କହନ୍ତି କି ଗୋଟେ ଗ୍ଲୋବ୍ ଦେଖେ ଯେଉଁଟାକି ଜୁମ୍ କରିହେବ ମ୍ୟାପ୍ ଭଳିଆ, ସେମିତି କେବେ ମାନେ ସେମିତି କେବେ ଗୋଟେ ଗ୍ଲୋବ୍ ପାଇନଥିଲେ, ବଟ୍ ଏଇଠି ସେ ଦେଖିକି ବହୁତ ଖୁସି ହେଲେ, ତ ମୁଁ ସେଇଟା ଦେଖେଇବି ଆପଣଙ୍କୁ ସେ ଗ୍ଲୋବ୍ଟା, ସେଇଟା ପୁରା ଡିଜିଟାଲ୍ଟା। ଏଇଟା ଦେଖନ୍ତୁ ସେ ଗ୍ଲୋବ୍ଟା, ଆମେ ମ୍ୟାପ୍ ଦେଖିଥିବା ଡିଜିଟାଲ୍ ବାଲା ସବୁ ଦେଖିଥିବା, ବଟ୍ ଗୋଟେ ଗ୍ଲୋବ୍ କେବେ ଡିଜିଟାଲ୍ ଦେଖିନଥିବା, ରାଇଟ୍? ଦିସ୍ ୱାନ୍ ଇଟ୍ ଇଜ୍। ଏଇଟା ବ୍ରୁକ୍ଲିନ୍ ବ୍ରିଜ୍ ନା, ସେ ବ୍ରିଜ୍ଟା ବ୍ରୁକ୍ଲିନ୍ ବ୍ରିଜ୍ ନା, ଏଇଟା କି ବ୍ରିଜ୍? ବେଲ୍, ଆମେ ଏବେ କ୍ରୁଜ୍ରେ ପୁଣି ବାପସ ଫେରି ଯାଉଛୁ ନ୍ୟୁୟର୍କକୁ। ତେବେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଯାକ ପସନ୍ଦ ଆସୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍କୁ, ଲାଇକ୍ ଆଉ ସେୟାର୍ କରିବାକୁ ଜମା ବି ଭୁଲିବେନି, ଆଉ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ, ତାକି ଯେଉଁ ନ୍ୟୁ ଭିଡ଼ିଓଜ୍ ମୁଁ ଅପଲୋଡ଼୍ କରିବି ନା, ଆପଣଙ୍କୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ମିଳିଯିବ। ତେବେ କମେଣ୍ଟ ସେକ୍ସନ୍ରେ ଆପଣ ନିଶ୍ଚିନ୍ତ ଜଣାନ୍ତୁ ମୋ ଭିଡ଼ିଓ ଯାକ କେମିତି କ'ଣ ଲାଗୁଛି, ଆଉ ଯଦି ବି ଭଲ ଲାଗୁନି, କ'ଣ ପାଇଁ ଭଲ ଲାଗୁନି ବି ଲେଖିପାରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। କାଲି ପୁଣି ଥରେ ଦେଖା କରୁଛି ପାର୍ଟ ଟୁ ଆଣିକିରି, ଡେ ଟୁର। ତ ଷ୍ଟେ ଟ୍ୟୁନ୍ ଟୁ ମାଇ ଚ୍ୟାନେଲ୍, ଥ୍ୟାଙ୍କ୍ସ ଫର୍ ୱାଚିଂ, ବାଏ।